ହେଉଛନ୍ତି ଅଭିଳାଷ ମୁଖାର୍ଜୀ। ସ୍ଥାନୀୟ ଅଞ୍ଚଳରେ ମାଝି ନାମରେ ବେଶ ପରିଚିତ। ବୃତ୍ତିରେ ଜଣେ ଆମ୍ବୁଲାନ୍ସ ମାଲିକ ଓ ନିଜେ ଚାଳକ। ଆମ୍ବୁଲାନ୍ସରୁ ଯାହା ଯେତିକି ମିଳେ ନିଜ ପରିବାର ପ୍ରତିପୋଷଣ କରିଥାନ୍ତି। ତାଙ୍କର ସବୁଠାରୁ ବଡ଼ ମହାନତା ହେଉଛି କେବେ କାହାଠାରୁ ଅଧିକ ଅର୍ଥ ଆଦାୟ କରନ୍ତି ନାହିଁ। ଯିଏ ଯେତିକି ଦେଲା ଖୁସିରେ ଗ୍ରହଣ କରନ୍ତି। ନିହାତି ଗରିବ ଅସହାୟ ଲୋକଙ୍କଠାରୁ ଆଦୌ ପଇସା ନ ନେଇ ନିଜ ଖର୍ଚ୍ଚରେ ତାଙ୍କୁ ସହାୟତା କରିଥାନ୍ତି। ସ୍ଥାନୀୟ ଅଞ୍ଚଳରେ କେବେ କାହାର ଜରୁରୀ ଆବଶ୍ୟକତା ପଡ଼ିଲେ ଆଗ ଖୋଜା ପଡ଼େ ମାଝି ମୁଖାର୍ଜୀଙ୍କୁ। ଆଉ କାହାକୁ ନିରାଶ ନ କରି ନିଜ ସାମର୍ଥ୍ୟ ଅନୁସାରେ ସହାୟତା କରିବାକୁ ସେ ଆଗେଇ ଆସନ୍ତି। ସେ ସବୁବେଳେ ସମାଜ ସେବା ଉପରେ ତାଙ୍କର ଧ୍ୟାନ ସମ୍ପୂର୍ଣ୍ଣ ଥାଏ। ତାଙ୍କ ନିଜର ଆମ୍ବୁଲାନ୍ସ ଦୁଇ ଦୁଇଟା ଅଛି। ନିଜର ପଇସା ଲୋଭ ନ ଥାଇକିରି ଯେତିକି ଗରିବ ଲୋକମାନଙ୍କୁ ନିଜ ଗାଡ଼ିରେ ନିଜ କ୍ୱାରେଣ୍ଟାଇନ୍ ନେଇକିରି ସେଠି ଛାଡ଼ିକି ଆସୁଛନ୍ତି। ସେଠି ସେଭଳିଆ ଲୋକ ଆମ ପାଇଁ ବୋଲିକିରି ଗୋଟେ ଭଗବାନ ସଦୃଶ। ବର୍ତ୍ତମାନ କରୋନା ମହାମାରୀ ପରିସ୍ଥିତିରେ ବି ନିଜ ଜୀବନ ଓ ପରିବାରକୁ ପଛରେ ପକାଇ ସେବା ଯୋଗାଇ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ମାଝି। ନିଜ ଆମ୍ବୁଲାନ୍ସରେ କରୋନା ଚିହ୍ନଟ ରୋଗୀଙ୍କୁ କୋଭିଡ୍ ହସ୍ପିଟାଲକୁ ନେବା କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ସରକାରଙ୍କ ସମସ୍ତ ମାର୍ଗଦର୍ଶିକା ଅନୁପାଳନ କରି ପରିବାରର ସମର୍ଥନରେ କରୋନା ଯୁଦ୍ଧରେ ସାରଥି ସାଜିଛନ୍ତି ଅଭିଳାଷ। ବର୍ତ୍ତମାନ ସୁଦ୍ଧା ଶତାଧିକ ଆକ୍ରାନ୍ତଙ୍କୁ ମେଡିକାଲରେ ଭର୍ତ୍ତି କରିସାରିଛନ୍ତି। ଲୋକଙ୍କ ସେବା କରି ଅପୂର୍ବ ଆନନ୍ଦ ଅନୁଭବ କରୁଥିବା ବେଳେ ସେମାନେ ସୁସ୍ଥ ହୋଇ ଘରକୁ ଫେରିଲେ ଯେଉଁ ଖୁସି ତାଙ୍କ ମୁହଁରେ ବାରି ହୋଇପଡ଼େ। ପରିବାର ଲୋକ ମୋତେ ବହୁତ ସପୋର୍ଟ କରୁଛନ୍ତି ଯେ ତୁ ଯେଉଁଟା କାମ କରୁଛୁ ଠିକ୍ କରୁଛୁ। ସବକଲର ମୋତେ ଡକେଇଲେ, ଡକେଇବାରୁ ଟିକେ ଆସିକି ସାହାଯ୍ୟ କରନ୍ତୁ, ଜନସେବା ଟିକେ କରନ୍ତୁ। ମୁଁ ସେବାରେ ସବୁବେଳ ପାଇଁ ତ ସେବାରେ ମୁଁ ଅଛି। ଆଉ ଠିକ୍ ଅଛି ସାର୍, ମୁଁ ଆସିବି ବୋଲିକି ମୋ ପ୍ରାଣ ମଧ୍ୟ ମୁଁ ବାଜି ଲଗେଇକି ମଧ୍ୟ ମୁଁ କାମଧାମ ସବୁ କରୁଛି ଆଜ୍ଞା। ଆଉ ଚାଲିଛି, ଏବେକୁ ତ 100 ଉପରେ ପଜିଟିଭ ଖଣ୍ଡେ ମୁଁ ବୋହିଲିଣି। ମୋ ମାମୁଁ ଜଣେ ଆମ୍ବୁଲାନ୍ସ ଚାଳକ ହୋଇଥିବାରୁ କରୋନା ରୋଗୀମାନଙ୍କୁ ଡାକ୍ତରଖାନାକୁ ନେବା ଆଣିବା କରୁଛନ୍ତି। ପ୍ରାୟ 100 ଲୋକଙ୍କୁ କରୋନା ରୋଗୀଙ୍କୁ ଡାକ୍ତରଖାନା ନେଉଛନ୍ତି। ଲୋକଙ୍କ ଖୁସି ଦେଖି ତାଙ୍କ ପରିଶ୍ରମ ସାର୍ଥକ ହୋଇଛି ବୋଲି ନିଜ ଦୁଃଖ କଷ୍ଟ ଭୁଲିଯାଆନ୍ତି ମାଝି। ସତରେ ବର୍ତ୍ତମାନ ସମୟରେ ତାଙ୍କ ପରି ସ୍ୱେଚ୍ଛାସେବୀ ମିଳିବା କଷ୍ଟକର। ରାୟଗଡ଼ା ଗୁଣପୁରରୁ ଅଜିତ ମହାନ୍ତିଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।